ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ତ କାଲି ଆମର ଗୁରୁବାର ମାଣବସା ଅଛି, ତ ସେଥିଲାଗି ମୁଁ ଦେଖନ୍ତୁ ଚିତା ପକେଇ ଚାଲିଛି। ଏବେ ରାତି ପ୍ରାୟ 10ଟା ବାଜିଲାଣି। ତ ଆପଣମାନଙ୍କର ଚିତା ପକା ସରିଲାଣି ନା ନାହିଁ? ମୋତେ ତ ଚିତା ପକେଇ ଆସେନି। ତ ଆମର ଯେହେତୁ ଓଡ଼ିଆ ଘର ପରମ୍ପରା ଅନୁସାରେ ତ ଚିତା ପକେଇ ନ ଆସିଲେ ବି ଆମକୁ ଯେମିତି ଆସେ ଆମକୁ କରିବାକୁ ହିଁ ପଡ଼ିବ। ତ ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ହେଲୁ ଭାରି ବଢ଼ିଆ। ଆମର 12 ମାସରେ 13 ପର୍ବ। ତ ଆପଣମାନେ ମୋ ଚିତା ଯଦି ଭଲ ଲାଗୁଥାଏ, ପ୍ଲିଜ୍ ମୋତେ ଟିକେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ଫଲୋ କରିଦେବେ। ଏବେ ଆମ ଘରେ ସମସ୍ତେ ଶୋଇଗଲେଣି, ମୁଁ ଚିତା ପକେଇ ଚାଲିଛି, ମୋ ପୁଅ ମୋବାଇଲ ଧରି ଭିଡ଼ିଓ କରି ଚାଲିଛି। ଏବେ ଆମର ଦେଖନ୍ତୁ କେତେ ପ୍ରକାର ପୂଜା ଲାଗି ସକାଳୁ କାମ ସାରି ସବୁ ଭୋଗ ପାଇଁ ମୁଁ ରେଡ଼ି କରିଦେଇଛି। ଆମର ଚକୁଳି ପିଠା, ସରୁ ଚକୁଳି, ବୁଢ଼ା ଚକୁଳି ଆଉ କାକରା, ବରା, କ୍ଷୀରି, ଖେଚୁଡ଼ି, ଶାଗ ଭଜା, ତରକାରୀ ଆଉ ଏମିତି ସବୁ ମୁଁ କରିଛି। ଆଉ ଆପଣମାନଙ୍କର ଠାକୁରଙ୍କ ପାଖରେ କ'ଣ ଭୋଗ ଲାଗେ ମାଆଙ୍କ ପାଖରେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଆମ ବୋଉ ଏବେ ପୂଜା କରୁଛନ୍ତି, ମୁଁ ବୋଉଙ୍କୁ ପୂଜାରେ ସାହାଯ୍ୟ କରୁଛି। ଆଉ ଆମର ପୂଜା ବି ସରିଗଲାଣି। ତ ଯାହା ହଉ, ସବୁବେଳେ ମା ମହାଲକ୍ଷ୍ମୀଙ୍କର ପୂଜା ଯେଉଁ ମାର୍ଗଶିର ମାସରେ ଆସେ, ଭାରି ଭଲ ଲାଗେ। ତ ଯେତେ ଶୀତ ଲାଗୁଥାଉ ନା କାହିଁକି, ରାତିରେ ଉଠିକି ଏମିତି ଆମେ କାମ କରୁ କରୁ ସେ କେତେବେଳେ ସକାଳ ହେଇଯାଏ, ପୂଜା ସରିଯାଏ, ଜଣା ବି ପଡ଼େନି। ଏତେ ଓଷା ଅଛି ଆମ ଓଡ଼ିଆ ଘରରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆମର ମା ମହାଲକ୍ଷ୍ମୀଙ୍କର ଓଷା ଗୁରୁବାର। ସବୁ ମାର୍ଗଶିର ମାସ ଗୁରୁବାର ବେଶୀ ମହତ୍ତ୍ୱପୂର୍ଣ୍ଣ। ଆଉ ସେ ରାତିରେ ସବୁ ଗୁରୁବାର ଚିତା ପକେଇବା, ପୂଜା କରିବା ବହୁତ ଭଲ ଲାଗିଥାଏ। ଆଉ ଆମର ଗୁରୁବାର, ଲାଷ୍ଟ ଗୁରୁବାର ହିଁ ଓଷା ହେଉଛି। ଆମର ଗୋଟେ ପାଳି ଓଷା ହୁଏ, କିନ୍ତୁ ଠାକୁରଙ୍କ ପାଖରେ ଏକାଥରକେ ସବୁ ପ୍ରକାର ଭୋଗ ଲାଗେ। ଆଉ ଆପଣମାନଙ୍କର କ'ଣ ହୁଏ ଟିକେ ଜଣେଇବେ, କ'ଣ କେମିତି ହୁଏ। ଆଉ ଆମର ଦେଖନ୍ତୁ ସବୁ ଭୋଗ ଲାଗିଯାଇଛି ଆଉ ମା ମହାଲକ୍ଷ୍ମୀଙ୍କ ପୂଜା ଏବେ ସରିଯାଇଛି। ତ ଆପଣମାନଙ୍କର ପୂଜା ସରିଲାଣି ନା ନାହିଁ? ଆମର ସକାଳେ ଦୁଆରେ କଳସ ସବୁ ବସିଯାଇଛି। ଏବେ ଦେଖନ୍ତୁ, ରାତିରେ ଯେଉଁ ଚିତା ପକେଇଥିଲି, ରାତିରେ ଜଣା ଯାଏନି ଭଲସେ ଚିତା ପକେଇଲେ, ତ ସକାଳୁ ସକାଳୁ ତାର ବି ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି। ଆଉ ମୋ ଚିତାଟା କେମିତି ଆପଣମାନଙ୍କୁ ଲାଗୁଛି ଟିକେ କହିବେ। ଆଉ କ'ଣ ରାତିରେ ଭିଡ଼ିଓଟା କରିଥିଲି, କିନ୍ତୁ ଚିତା ଦେଖାଯାଉନଥିଲା, ଏବେ ଦେଖାଯାଉଛି ଦେଖନ୍ତୁ। ରାତିରେ ଯେଉଁ ପରିଶ୍ରମ କରିକି ସବୁ ଚିତା ପକାନ୍ତି, ତାର ରେଜଲ୍ଟଟା ରାତିରେ ଜଣାଯାଏନି, ସକାଳୁ ହିଁ ଜଣାପଡ଼େ କେମିତି ଲାଗୁଛି।